ମୋର ଜାଣିବାରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବାର କିଛି କାରଣ ନାହିଁ। ମଝିକି ଦେଖିକି କୁହନ୍ତୁ, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏତେ ଡିପ୍ ରୁଟେଡ଼ ହେଇଛି, ସିଏ ଉପୁଡ଼ି ଯିବାର ସମ୍ଭାବନା ଗୁଣା। ବିଧାନସଭାରେ 112, ଏବେ ଉପନିର୍ବାଚନରେ ରେକର୍ଡ଼ ପରିମାଣରେ ଭୋଟ ପାଇଛନ୍ତି, ସ୍ଥିର ସରକାର ରହିଛି, ସେ ଆଗୁଆ ନିର୍ବାଚନ କାହିଁ କରିବେ? କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି ସେ ଶୁଣୁଛନ୍ତି ବୋଲି ସେ ମୁଣ୍ଡ ଗୋଡ଼ା କଥା। ବରଂ ଏବେ ଦୁଇଟା ବିଧାନସଭା ନିର୍ବାଚନ ହେଲା, ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ମଧ୍ୟ ବିଜେପି ସରକାର ଥିଲା, ସେଠୁ ପରାଜିତ ହେଲେ। ଉତ୍ତରପ୍ରଦେଶରେ ଗୋଟେ ଉପନିର୍ବାଚନ ହେଲା, ସେଠି ବିଜେପି ସରକାର ଅଛି, ସେଠି କିନ୍ତୁ ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ ପାଖାପାଖି 280,000 ଭୋଟ ପାଇକରି ଜିତିଛନ୍ତି, ସେଠି ବିଜେପି ସରକାର ଅଛି। ଯଦି ଦିଲ୍ଲୀକି ଆସିବେ, ରାଜଧାନୀ ଦିଲ୍ଲୀ, ଯେଉଁଠି ନରେନ୍ଦ୍ର ମୋଦି ବସିକି ଦେଶ ଶାସନ କରୁଛନ୍ତି 15 ବର୍ଷ ଧରି, ସେଠି ବିଜେପିର ଯେଉଁ ମେଟ୍ରୋ କାଉନସିଲର ଅଧ୍ୟକ୍ଷତା ଥିଲା, ଏଥର ହାତରୁ ଖସିଗଲା, ଆପ୍ ପାଇଲା। ଏବଂ ଓଡ଼ିଶାରେ ଦେଖିଲେ ଉପନିର୍ବାଚନରେ ଯାହା ହେଲା, ଏ କାରଣରୁ ବରଂ ନରେନ୍ଦ୍ର ମୋଦି ଚିନ୍ତା କରିପାରନ୍ତି ଯେ ଗୁଜୁରାଟ ନିର୍ବାଚନକୁ ଦେଖେଇକରି ସେ ଆଗୁଆ ନିର୍ବାଚନ କରିବାକୁ ଘୋଷଣା କରିପାରନ୍ତି। ଯଦି ସେ ଆଗୁଆ ନିର୍ବାଚନ ଘୋଷଣା କରନ୍ତି, ତାହେଲେ ଏଠି ନବୀନ ପଟ୍ଟନାୟକ ଚିନ୍ତା କରିବେ ଆଗୁଆ ନିର୍ବାଚନ କରିବେ କି ନାହିଁ। କାହିଁର ଯଦି 4 ମାସ ଆଗରୁ କି 6 ମାସ ଆଗରୁ ନିର୍ବାଚନ ହୁଏ, ତାହେଲେ ଏଠି 2 ଥର ନିର୍ବାଚନକୁ ଖର୍ଚ୍ଚ କରିବା ଅପେକ୍ଷା 1 ଥର ସେ ନିର୍ବାଚନ କରିବାକୁ ଚାହିଁପାରନ୍ତି, ମୁଁ କହିପାରିବିନି। କିନ୍ତୁ ତାଙ୍କ ଆଡ଼ୁ, ନବୀନ ପଟ୍ଟନାୟକ ନିଜ ଆଡ଼ୁ ଆଗୁଆ ନିର୍ବାଚନ କେବେ ଘୋଷଣା କରିବେ ନାହିଁ, ଏ କଥା ସ୍ଥିର ନିଶ୍ଚିତ। ଓକେ, ସେକେଣ୍ଡ କଥା ହେଉଛି ଆପଣଙ୍କ ଜନ୍ମଦିନ କ'ଣ କହିବେ? ଜନ୍ମଦିନ ବହୁ ଲୋକ ଆସୁଛନ୍ତି ଆପଣଙ୍କୁ। ଜନ୍ମଦିନ ସମସ୍ତଙ୍କର ଅଛି, ମୁଁ ବିଶେଷ ଆହ୍ଲାଦିତ ଯେ ମୋର ଜନ୍ମଦିନ ପାଳିତ ହେଉଛି ଜାକଜମକରେ। ଏଠୁ ହେଉଛି, ଏଠୁ ଯିବି ଏରସମା, ଏରସମାରୁ କୁଜଙ୍ଗ, କୁଜଙ୍ଗରୁ ପାରାଦ୍ୱୀପ, ବୁତମୁଟି 4-5 ଜାଗାରେ ବିପୁଳ ଆୟୋଜନ କରିକି ସେମାନେ ସବୁ ମୋର ଶୁଭେଚ୍ଛୁମାନେ ଜନ୍ମଦିନ ପାଳନ କରୁଛନ୍ତି, ଏବଂ ତାଙ୍କୁ ସାଥୀ ଦେବା ମୋର କର୍ତ୍ତବ୍ୟ, ସେଥିପାଇଁ ମୁଁ ସେଠିକି ବର୍ତ୍ତମାନ ଯିବି। ସାର୍, ଆଗକୁ 2024 ଇଲେକ୍ସନ୍ ଆସୁଛି, 24 ଇଲେକ୍ସନ୍ ଆସୁଛି ଆଗକୁ, ଆପଣଙ୍କ ରୋଲ୍ କ'ଣ ରହିବ ଭୁବନେଶ୍ୱରଠୁ ଆରମ୍ଭ କରିକି ପାରାଦ୍ୱୀପ ପର୍ଯ୍ୟନ୍ତ? ବୟସ ଦୃଷ୍ଟିରୁ ମୋର ତ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ, କିନ୍ତୁ ଯଦି ରାଜନୈତିକ ଜୀବନ ଅର୍ଦ୍ଧ ଶତାବ୍ଦୀ ଧରିକି ରହିଛି, ଶରୀର ଯଦି ସୁସ୍ଥ ଥିବ, ରାଜନୈତିକ ଜୀବନରେ ଯାହା କରିବା କଥା ନିର୍ବାଚନ ନ ଲଢ଼ିଲେ ମଧ୍ୟ ରାଜନୀତିରେ କିଛି ନା କିଛି ମୋର କର୍ତ୍ତବ୍ୟ ମୁଁ ସମର୍ପଣ କରିବି। ଆପାତ ଦୃଷ୍ଟିକୋଣରୁ ମୁଁ ବର୍ତ୍ତମାନ କେଉଁ ଦଳରେ ନାହିଁ, କିନ୍ତୁ ମୋର ରାଜନୀତି ଆରମ୍ଭ ହୋଇଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ସରକାରୀ ଚାକିରି ରାଜନୀତିକୁ ଆଣିଥିଲେ। ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ମୁଁ ସଫଳତାର ସହିତ ତୁଲେଇଛି। ସେ ଦାୟିତ୍ୱ ଥିଲା ପାରାଦ୍ୱୀପ। 74 ବେଳକୁ ତାଙ୍କର ସୃଷ୍ଟ ପାରାଦ୍ୱୀପ ବନ୍ଦରରେ ଏଭଳି ଅଶାନ୍ତି ସୃଷ୍ଟି ହେଉଥିଲା, ମାସରେ 18 ଦିନରୁ 22 ଦିନ ବନ୍ଦ ହୋଇଯାଉଥିଲା। ତେଣୁ ମୋତେ ସେ ଡାକିକିରି ଚାକିରି ଛଡ଼େଇକିରି ପାରାଦ୍ୱୀପ ଦାୟିତ୍ୱ ଦେଇଥିଲେ, ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ପରାମର୍ଶରେ ପାରାଦ୍ୱୀପରେ ମୁଁ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବା ଫଳରେ ଆଜି ଭାରତବର୍ଷର 12 ବୃହତ ବନ୍ଦର ଭିତରୁ ପାରାଦ୍ୱୀପ 1 ନମ୍ବର ହେବାକୁ ଯାଉଛି। ଆପଣଙ୍କର ପଲିଟିକାଲ ଆଉ କ'ଣ ଲକ୍ଷ୍ୟ ରହିଛି କି ରାଜନୈତିକ? ମୋର ଲକ୍ଷ୍ୟ କିଛି ନାହିଁ ବର୍ତ୍ତମାନ। ମୋର ପୁଅ ସେ ବିଧାୟକ ଅଛନ୍ତି, ବାପ ହିସାବରେ ମୋର କର୍ତ୍ତବ୍ୟ
ତାଙ୍କୁ ସାହାଯ୍ୟ ରାଜନୀତି ସାହାଯ୍ୟ କରିବା ଏବଂ ଯଦି ମୋତେ ପୁଣି ନବୀନ ପଟ୍ଟନାୟକ ଦଳକୁ ଡାକିକି ନେଇକରି କିଛି ଦାୟିତ୍ୱ ଦିଅନ୍ତି ସେ ଦାୟିତ୍ୱ ତୁଲାଇବାକୁ ମୁଁ କୁଣ୍ଠାବୋଧ କରିବିନି କିନ୍ତୁ ଗୋଟିଏ କଥା ଯେ ମୁଁ ଆଉ ନିର୍ବାଚନ ଯୁଦ୍ଧରେ ଅବତୀର୍ଣ୍ଣ ହେବା ପାଇଁ ଇଚ୍ଛୁକ ନୁହଁ ବୟସ ଦୃଷ୍ଟିରୁ ମୋତେ ଯେକୌଣସି ଦାୟିତ୍ୱ ଦେଇପାରନ୍ତି ଧରି ନିଆଯାଉ ପଦ୍ମପୁର ଉପନିର୍ବାଚନ ହେଲା ମୁଁ ଯାଇପାରିଥାନ୍ତି କାଲି ସାଧାରଣ ନିର୍ବାଚନ ହେବ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ମୁଁ ଯାଇପାରେ ପ୍ରଚାର କରିବା ପାଇଁ ଆପଣ ରେଡ଼ି ଅଛନ୍ତି ବିଜେଡ଼ି ମୁଁ କହିଲି ମାନସିକ ସ୍ତରରେ ମୁଁ ଠିକ୍ ଅଛି ବୟସ ଅଧିକ ଦୃଷ୍ଟିରୁ ଯଦି ଶାରୀରିକ ଅସୁବିଧା ଟିକେ ସୃଷ୍ଟି ହେଇଛି କିନ୍ତୁ ମାନସିକ ସ୍ତରରେ ମୁଁ ପରଫେକ୍ଟ ଅଛି ମୋତେ ଯଦି ଦଳ ତାଙ୍କ କାମରେ ଲଗେଇବ ମୁଁ ତା ନିଶ୍ଚୟ ଲାଗିବି।